ସାଙ୍ଗମାନେ ମାସେ ହେଲା ମୁଁ ଭିଡ଼ିଓ ପକେଇ ପାରିଲି କମରଟା ମାଡ଼ ହେଇଯାଇଥିଲା ମାସେ ହେଲା ଭିଡ଼ିଓ ପକେଇ ଯଦି ଆପଣମାନେ ଯେମିତି ଭଲ ପାଇବା ଯେମିତି ସ୍ନେହ ଦେଇଛି ଯଦି ସେଇଭଳିଆ ଆଉ ଥରେ ମୋତେ ଦେବା କରିବେ ତାହେଲେ ମୋତେ ଟିକେ ଭଲ ଲାଗୁଛି ଆଉ ସେଇଟା ଭିଡ଼ିଓ କଲ୍ କରିବି ଚ୍ୟାନେଲ୍ ପୁରା ଡାଉନ୍ ହେଇଯାଇଛି ଆପଣମାନେ ଯେମିତି ଭଲ ପାଇବା ଦେଇଥିଲେ ସେମିତି ଭଲ ପାଇବା ଦେଇଛି ମୁଁ ଆଉ ନୂଆ ନୂଆ ଜୟ ଜଗନ୍ନାଥ।